ଦେଖିପାରୁଥିବେ, 5-6 ଦିନ ଧରିକି ମ୍ୟାଡ଼ାମଙ୍କ ଦେହ ବହୁତ ଖରାପ ଥିଲା, ଚିନୁ ମ୍ୟାଡ଼ାମଙ୍କର। ତାକୁ ଆସିକି ସାଲାଇନ୍ ଏବେ ଲଗେଇଲି। ଦେଖନ୍ତୁ, ଚାଲିଛି। ହଁ। ମାମା ଏତେ କଷ୍ଟ ନଉଛନ୍ତି, ତମେ ଇଆଡ଼େ ଏଇ ଯୋଉ ଫଟୋ ଉଠଉଛ। ଦେଖିବ, ଏଇ ଦେଖିବ, ମାମା ଇଆଡ଼େ କେତେ କଷ୍ଟ ପାଉଛନ୍ତି। ଦେଖିପାରୁଥିବେ, ପଖାଳ, ଶୁଖୁଆ, ଭେଣ୍ଡି ଆଳୁ ଭଜା ଆଉ ମାଛ ଖାଇଲା ପରେ, ମାଛ ଭଜା, ଆମ ଦୁଇ ଜଣଙ୍କ ଦେହ ଖରାପ ଥିଲା। ମୋର ଟିକେ ଭଲ ହେଇଗଲା ଜଲ୍ଦି। ବାବା, ଏଇଟା ଫୋପାଡ଼ି। କିନ୍ତୁ ଚିନୁ ମ୍ୟାଡ଼ାମଙ୍କ ଦେହ ମଝିରେ ଭଲ ହେଇଗଲା, ଫେର ଆରମ୍ଭ ହେଇଗଲା ନାଳ ଝାଡ଼ା। ଫେର ତାଙ୍କୁ ବହୁତ ଦୁର୍ବଳ ହେଇଯାଇଥିଲା, ତ ସେଇଥିପାଇଁ ଗୋଟେ ସାଲାଇନ୍ ଆଣିକି ଲଗେଇଲୁ। ଆଉ ସାଲାଇନ୍ଟା ବାକି 2-3 ଘଣ୍ଟା ଚାଲିବ। ବହୁତ ଦୁର୍ବଳ ହେଇଯାଇଛି। ଆଉ ସାଙ୍ଗମାନେ, ଆପଣମାନେ ଟିକେ ପ୍ରେୟାର କରନ୍ତୁ, ଯେମିତି ଜଲ୍ଦି ଜଲ୍ଦି ମ୍ୟାଡ଼ାମ୍ ଭଲ ହେଇଯିବେ। ଆଉ ସାଙ୍ଗମାନଙ୍କୁ କ'ଣ କହିବ ଚିନୁ ମ୍ୟାଡ଼ାମ୍? କୁହନ୍ତୁ। ବହୁତ ଲାଜ କରୁଛନ୍ତି। ଆଉ ମା, ତମେ କ'ଣ କହୁଛ? ତମ ମାମା ଦେହ ଜଲ୍ଦି ଭଲ ହଉ ନା ଆଉ ଟିକେ, ଆଉ କିଛି ଦିନ ଗଡ଼ିଯାଉ? ଜଲ୍ଦି ଭଲ ହେଇଯାଉ। ଜଲ୍ଦି ଭଲ ହେଇଯାଉ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ। ରଖୁଛି, ବାଏ। ଇଏ କ'ଣ?